ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ଆଜି ଶୁଭ ଦଶହରା, ତା ସହିତ ସୁଦଶା ବ୍ରତ। ତେଣୁ ମୁଁ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ଘରଣୀ ଆମର ସବୁ ଝୋଟି ଚିତା ଯେଉଁ ପଡ଼େ, ଆମ ଓଡ଼ିଆ ଘର ହିସାବରେ ଯେଉଁ ଝୋଟି ପଡ଼େ। ଆଜି ସୁଦଶା ବ୍ରତ, ଗୁରୁବାର, ମା ଲକ୍ଷ୍ମୀଙ୍କୁ ପୂଜା କରାଯିବ। ତେଣୁ ମା ଲକ୍ଷ୍ମୀଙ୍କ ପାଇଁ ଆଗମନ ପାଇଁ ଯାହା ସବୁ ଝୋଟି ହୁଏ, ସ୍ତ୍ରୀ ତାଙ୍କର ଘରେ ଝୋଟି ପକାଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ସେ ତାଙ୍କର ଝୋଟି ଫୋଟି ଗୁଡ଼ା, ମୁଁ କହିଲି ମୁଁ ଟିକେ ଭିଡ଼ିଓ କରେ, ମୋ ସାଙ୍ଗମାନଙ୍କୁ, ମୋର ଫେସବୁକ୍ର ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ଦେଖେଇବି। ସାଙ୍ଗ ମୋର ମୋଠୁ ବଡ଼ ସାନ ଯିଏ, ତାଙ୍କୁ ଖୋଜିଲା ବେଳକୁ ସିଏ କୁଆଡ଼େ ଗଲେ। ଦେଖିଲା ବେଳକୁ ଘରକୁ ଗଲେ, ଇଏ ମୋର 2 ଜଣ ବେଟା ବେଟି, ସିଏ ତାଙ୍କର ବିଛଣାରେ ପଡ଼ିଛନ୍ତି। ଇଆଡ଼େ ଘରଣୀ ରେଡ଼ି, ଗାଧୋଇ ପାଧୋଇ ପୂଜା ପାଇଁ ରେଡ଼ି। ପୂଜା ଆରମ୍ଭ କଲେ ସିଏ। ମୁଁ କହିଲି ତୁମେ ପୂଜା କର, ମୁଁ ଭିଡ଼ିଓ କରିବି। ତେଣୁ ସିଏ ତାଙ୍କର ବାହାରେ ଯେଉଁ କଳସଟି ଆମର ବସିଥିଲା ଘର ଦୁଆର ମୁହଁ ପାଖରେ, ତାକୁ ପୂଜା କଲେ। ତାପରେ ମାଆଙ୍କୁ ସଜେଇବା କାମ ଆରମ୍ଭ ହେଲା। ଲକ୍ଷ୍ମୀ ମାଆଙ୍କର ବସ୍ତ୍ର ଚେଞ୍ଜ କରାଗଲା। ମାଆଙ୍କ ପାଇଁ ନୂଆ ଓଢ଼ଣୀ ମୁଁ କାଲି ଆଣିଥିଲି। ମାଆଙ୍କୁ କେମିତି ସୁନ୍ଦର ସେ ସଜେଇବୁ, ତାଙ୍କୁ ପୂଜା ହେବ ଆଜି। ସବୁଦିନ ତ ପୂଜା ହୁଏ, କିନ୍ତୁ ଆଜି ଗୋଟେ ଖାସ୍ ଦିନ, ଗୁରୁବାର, ମାଆଙ୍କ ବାର ୱିଥ୍ ସୁଦଶା ବ୍ରତ। ତା ଭିତରେ ମୁଁ ଝୁଣା ସରାଟାକୁ ସଜାଡ଼ି ଦେଇଥିଲି। ସ୍ତ୍ରୀ ତାଙ୍କର କ'ଣ କଲେ, ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ, ଯାହା ଯେମିତି ପୂଜା ସବୁ ଠାକୁରଙ୍କୁ ସଜେଇ ଦେଇଛନ୍ତି। ତାପରେ ଚନ୍ଦନ ଟିକା ଲଗେଇ ସିନ୍ଦୁର ଲଗେଇ ଦେଇଛନ୍ତି। ବର୍ତ୍ତମାନ ସିଏ କ'ଣ କଲେ, ଧୂପ ଦୀପ ଦେଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ। ତାପରେ ମୁଁ ଯେଉଁ ଝୁଣା ସରାଟି ଲଗେଇଥିଲି, ସେଇ ସମୟ ଭିତରେ ମୁଁ ତାକୁ ଟିକେ ଝୁଣାକୁ ଭଲସେ ନିଆଁ ଲଗେଇ ତାକୁ ରେଡ଼ି କରି ଦେଇଦେଲି। ସେ ତାଙ୍କର ଝୁଣା ଲଗେଇ ପୂଜା କଲେ। ଫାଇନାଲି ସେ ଭୋଗ କରିସାରି ଆମର ଶଙ୍ଖ ନେଇ ଶଙ୍ଖ ଫୁଙ୍କିଲେ, ଯେଉଁଟାକି ଆମର ନକାରାତ୍ମକ ଶକ୍ତିକୁ ଦୂର କରେ। ତାପରେ ସେ ତାଙ୍କର ପ୍ରାର୍ଥନା କରିବାରେ ଲାଗିପଡ଼ିଲେ, ଯେଉଁ ବହି ପଢ଼ନ୍ତି। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟରେ ଜଣାଇବେ ଆଉ ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।